ଆଜି ସକାଳୁ ଉଠିଲା ବେଳକୁ ଘଣ୍ଟା ଦେଖିଲା ବେଳକୁ 8:30 ହେଲାଣି। ମୁଁ ଜାଣିପାରିଲିନି କେମିତି ଏତେ ଲେଟ୍ ହେଲା। ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ଯେ ବର୍ଷା ପୁରା ଜୋରରେ ହେଉଛି। ତାପରେ ମୁଁ ଭାବିଲି କି କ'ଣ କରିବି ଆଜି ରୋଷେଇ, ଏତିକି ଭାବିକି ଚାଲିଲି କିଚେନ୍କୁ। ତାପରେ ମୋର ମନେ ପଡ଼ିଲା କି ଦିୱାଲିରେ ଯେଉଁ ଯାଇଥିଲି, ଗାଁକୁ ଯାଇଥିଲି, ସେଇଠି ମୋ ଶାଶୁ ଆମର ଘରେ ଓଲୁଅ ଖୋଳା ହେଇଥିଲା, ତ ସେଇଥିରୁ ଗୋଟେ ଓଲୁଅ ମୋତେ ଦେଇଥିଲେ ଚଟଣି କରି ଖାଇବା ପାଇଁକି। ତ ତାକୁ ମୁଁ ପୂର୍ବଦିନ ରାତିରେ ତାକୁ କାଟିକି ଫ୍ରିଜ୍ରେ ରଖିଦେଇଥିଲି। ଆଉ ତ ତାକୁ ବାହାର କଲି, ବାହାର କରିକି ଆଣିକି ତାକୁ ପ୍ରେସର୍ କୁକର୍ରେ ଟିକେ ସିଝେଇବା ପାଇଁକି ଦେଇଦେଲି। ଲୁଣ ହଳଦୀ ସବୁ ପକାଇକି ତାକୁ ସିଝେଇବା ପାଇଁକି ଦେଇଦେଲି। ମୋତେ ତ ବହୁତ ଡର ଥିଲା, କାହିଁକିନା କାଲି ରାତିରେ ଯେତେବେଳେ ମୁଁ ଓଲୁଅ କାଟୁଥିଲି, ମୋ ହାତ ଏତେ ଜୋରେ କୁଣ୍ଡେଇ ହେଲା। ତ ମୁଁ ବହୁତ ଡରି ଡରି ଆଜି ରୋଷେଇଟା କଲି। ମୁଁ କହିଲି, ମୋର ହାତ କାଲି ଏତେ କୁଣ୍ଡେଇ ହେଉଥିଲା, ପାଟି ଫାଟି ନ କୁଣ୍ଡେଇ ହଉ। ବହୁତ ଡରି ଡରିକି ତାକୁ ବସେଇଲି ପ୍ରେସରରେ। ତ ଦେଖିବା କ'ଣ ହେଉଛି। ଓଲୁଅ ଚଟଣିରେ ତେନ୍ତୁଳିଟା ତ ନିହାତି ଦରକାର, ନହେଲେ ବହୁତ ପାଟି କୁଣ୍ଡେଇ ହେବ। ତାପରେ କିଛି ଜହ୍ନି ଥିଲା, ତ ମୁଁ ତାକୁ ଜହ୍ନିକୁ ଚୋପାକୁ ଛଡ଼େଇ ଦେଲି ଆଉ ତାକୁ ଟିକେ ପିଆଜ ଜିରା ଦେଇକି ଭାଜିଦେଲି, ଯେଉଁଟାକି ଜହ୍ନି ଚୋପା ଚଟଣି କରିବା ପାଇଁକି ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ଖାଇଛନ୍ତି, ସେମାନେ ଜାଣିଥିବେ। ତ ଭଉଣୀ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ ତାକୁ ଭଲସେ ଭାଜିଦେଲି। ଭାଜି ସାରିକି ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେଲି। ତାପରେ ଏପଟେ ଓଲୁଅ ବି ସିଝି ଯାଇଥିଲା, ତ ତାକୁ ମୁଁ ଗୋଟେ ଛଣାକୁ ବାହାର କରିଦେଲି ଆଉ ତା ଦେହରେ ଟିକେ ପାଣି ଦେଇକି ଆଉ ଥରେ ତାକୁ ଧୋଇଦେଲି, କାହିଁକିନା ମୋତେ ତ ପୁରା ଫୁଲ୍ ଡାଉଟ୍ ଥିଲା କି ପାଟି କୁଣ୍ଡେଇ ହେବ କରିକି। ତାପରେ ରସୁଣକୁ ଛେଚିଦେଲି, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଟିକେ ଦେଇକି ଭଲସେ ଭାଜିକି, ତାପରେ ସେ ଯେଉଁ ଓଲୁଅକୁ ସିଝେଇକି ରଖିଥିଲି, ତାକୁ ଭଲସେ ଟିକେ ଚକଟିକି ଇଏ କରିଦେଲି। ତା ଦେହରେ ଟିକେ ତେନ୍ତୁଳି ମଣ୍ଡ ଟିକେ ରଖିଥିଲି, ତାପରେ ସେଇଟାକୁ ତା ଦେହରେ ଦେଇଦେଲି। ତାପରେ ଏଇଠି ଭଉଣୀ ଆସି ପହଞ୍ଚି ଯାଇଥିଲା। ମୋତେ କହିଲା କି ଏଇଟା କ'ଣ କରୁଛ? ମୁଁ କହିଲି, ଏଇଟା ଓଲୁଅ ଚଟଣି। ନା, ପାଟି କୁଣ୍ଡେଇ ହେବ, ଆଉ କାଲି ରାତିରେ ତ କରିଥିଲ ଯେଉଁଟା, ହାତ କୁଣ୍ଡେଇ ହେଉଥିଲା। ମୁଁ କହିଲି, ନାଇଁ, ଭଲ ଲାଗିବ, ଖା। ନା, ଯଦି ନ ଭଲ ଲାଗିବ, ତାହେଲେ ସବୁ ଯାକ ତମେ ଖାଇବ। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ଏଇଠି ଜହ୍ନି ଚୋପାକୁ ଚଟଣି କରିବା ପାଇଁକି ଇଏ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଇଠି ଟିକେ ସୋରିଷ ତେଲ ପକାଇକି ତାକୁ ଭଲସେ ଚକଟି ଦେଲି, ଟିକେ ତେନ୍ତୁଳି ମଣ୍ଡ ଦେଇକି। ତାପରେ ଏଇଠି ଖୁସିକୁ ମୁଁ ପଚାରିଲି କି ଖୁସି, କେମିତି ଲାଗୁଛି କହ। କହିଲା, ଫାଷ୍ଟ କହିଲା ଭଲ ଲାଗୁନି, ସେ ଜାଣିପାରିଲାନି କେଉଁଟା କ'ଣ ବୋଲିକି। ତାପରେ ସେଇଠୁ ମୁଁ କହିଲି, ସେ ୟେଲୋଟା କେମିତି ଲାଗୁଛି କହ ଆଉ ସେ ଗ୍ରୀନ୍ଟା କେମିତି ଲାଗୁଛି କହ। କହିଲା, ହଁ ହଁ, ଭଲ ଲାଗୁଛି ବୋଲିକି। ଏଇଟା ଘରେ ବନାନ୍ତି, ମୁଁ ଖାଇଥିଲି, କିନ୍ତୁ ମୁଁ କଲି ତ ଫାର୍ଷ୍ଟ ଟାଇମ୍ କଲି, ବଟ୍ ଟେଷ୍ଟ ଭଲ ଥିଲା। ଏଇଆ, ତାକୁ କରିପାରିଲେ ଭଲ ଲାଗିବ, ଅଦରୱାଇଜ୍ ପାଟି ବହୁତ ଜୋରେ କୁଣ୍ଡ ହେବ, କୁଣ୍ଡେଇ ହେବ।